ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟିଆନ ନମସ୍କାର ସହିତ ଆପଣମାନଙ୍କୁ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଆଜି ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ପୁଣି ଥରେ ଶୁଣିବା ପାଇଁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର ଅଧ୍ୟାୟରେ ଆମେ ଧ୍ୟାନ କରିବା, ପ୍ରସଙ୍ଗଟି ହେଉଛି ଯିବାକୁ ତ ପଡ଼ିବ, ଯିବାକୁ ତ ପଡ଼ିବ। ଯଦି ଆପଣ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ସତ୍ୟତା ଜାଣିଛନ୍ତି, ଉଦ୍ଧାର ପାଇଛନ୍ତି, ଆପଣଙ୍କୁ ଅନ୍ୟମାନଙ୍କ କତିକି ତ ଯିବାକୁ ପଡ଼ିବ। ଯଦି ଜଣେ ଲୋକ ପବିତ୍ରାତ୍ମା ପାଇଛନ୍ତି, ସେ ଲୋକ କଦାପି କେବେ ହେଁ ନିରବ ରହିପାରିବ ନାହିଁ, ସେ ଯିବ, ସେ କୋଉଠି ନା କୋଉଠି ଯିବ, କୋଉଠି ନା କୋଉଠି ସାକ୍ଷୀ ହେବ, ସେ ନିରବ ରହିପାରିବ ନାହିଁ। କାରଣ ପବିତ୍ରାତ୍ମା ହେଉଛନ୍ତି ସାକ୍ଷ୍ୟମୟ ଆତ୍ମା, ପବିତ୍ରାତ୍ମା ହେଉଛନ୍ତି ୱିଟନେସିଂ ସ୍ପିରିଟ, ସେ ନିରବ ହୋଇ ବସନ୍ତି ନାହିଁ। ଆଜିର ସମୟରେ ଆମେ ଦେଖୁଛୁ ଯେଉଁ ମଣ୍ଡଳୀର ଲୋକମାନେ କହୁଛନ୍ତି ମୁଁ ପବିତ୍ରାତ୍ମା ପାଇଛି, ଗୀତ ଗାଉଛନ୍ତି, ପରଭାଷା କହୁଛନ୍ତି, ଭାବବାଣୀ କହୁଛନ୍ତି, ଆଉ ମଣ୍ଡଳୀ ଭିତରେ ଭର୍ତ୍ତି ହେଇଛନ୍ତି, ବାହାରକୁ ଆଉ ଯାଉନାହାନ୍ତି। ତାଙ୍କର ଚାକିରି କ୍ଷେତ୍ରରେ, ତାଙ୍କ ବ୍ୟବସାୟ କ୍ଷେତ୍ରରେ, ତାଙ୍କର ସାହିରେ, ତାଙ୍କର ବସ୍ତିରେ, ତାଙ୍କର ଗାଁରେ, ତାଙ୍କର ବନ୍ଧୁମାନଙ୍କ ପାଖରେ କେଉଁଠି ସେମାନଙ୍କ ସାକ୍ଷ୍ୟ ନାହିଁ। ଯଦି ପବିତ୍ରାତ୍ମା ପାଇଛନ୍ତି, ଆପଣଙ୍କ ଯିବାକୁ ତ ପଡ଼ିବ। ପ୍ରେରିତ ତାର ପ୍ରଥମ ଅଧ୍ୟାୟ 8 ଲେଖାଯାଏ, କିନ୍ତୁ ପବିତ୍ରାତ୍ମା ତୁମମାନଙ୍କୁ ଉପରେ ଅବତୀର୍ଣ୍ଣ ହୁଅନ୍ତେ, ତୁମେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଜେରୁସାଲମ, ସମସ୍ତ ଜିହୁଦା ପ୍ରଦେଶ ଓ ସମୀରଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ଏଠି ଲେଖାଯାଏ ଯେ ତୁମେ କ'ଣ ହେବ ନା, ତୁମେ ସାକ୍ଷୀ ହେବ, ଆପଣ ନିରବ ରହିପାରିବେ ନାହିଁ। ଯଦି ଆପଣ ପବିତ୍ରାତ୍ମା ପାଇଛନ୍ତି, ଆପଣ କେବେ ମଧ୍ୟ ନିରବ ରହିପାରିବେ, ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କର ଗାଁ ପାଖକୁ ଯିବେ, ଆପଣଙ୍କ ସହର ପାଖକୁ ଯିବେ, ଆପଣଙ୍କ ଜିଲ୍ଲା ପାଖକୁ ଯିବେ, ନହେଲେ ଆପଣ ରାଜ୍ୟ, ନହେଲେ ଦେଶ, ନହେଲେ ବିଦେଶକୁ ଯିବେ, କିନ୍ତୁ ଆପଣ ଯିବେ। ସମସ୍ତେ ହୁଏତ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ନପାରନ୍ତି, ଯିବା କଥା ଯାଇପାରନ୍ତି ନାହିଁ, କିନ୍ତୁ ସେମାନଙ୍କ ଗାଁ ପର୍ଯ୍ୟନ୍ତ ଯାଇପାରିବେ, ତାଙ୍କର ସହର ମଧ୍ୟ ରହିପାରିବେ, ତାଙ୍କର ଜିଲ୍ଲା ମଧ୍ୟରେ ଯାଇପାରିବେ, ତାଙ୍କର ରାଜ୍ୟ ମଧ୍ୟରେ, ପାଖ ରାଜ୍ୟ ଗୁଡ଼ାକ ଯାଇ ତ ପାରିବେ, ଆପଣ ତ ଯାଇପାରିବେ ନା, ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି ସେ କହୁଛନ୍ତି ଯେ ମୁଁ ପବିତ୍ରାତ୍ମା ପାଇଛି, ତେଣୁ ନିଶ୍ଚିତ ଭାବରେ ସେ ଲୋକ କ'ଣ କରିବ, ସେ ଯିବ, ଯିବାକୁ ପଡ଼ିବ। ସେ ଆଜିର ସମୟରେ ମଣ୍ଡଳୀ ଜାଣିନାହିଁ, ଯଦି ସେ ଯିବ ନାହିଁ ତାର ଅବସ୍ଥା କ'ଣ ହବ। ପ୍ରେରିତ ତାର 8:1 ଦେଖିବେ, ସେଠି ଲେଖାଯାଉଛି କ'ଣ ହେଲା, ନ ଯିବାରୁ କ'ଣ ହେଲା। ଏଠି ଆପଣ ଦେଖିପାରିବେ ପ୍ରେରିତ 8:1। ସାଉଲ ତାଙ୍କ ପ୍ରାଣନାଶରେ ସମ୍ମତ ଥିଲେ, ସେଇଦିନ ଜେରୁସାଲମର ଥିବା ମଣ୍ଡଳୀ ପ୍ରତି ଅତିଶୟ ତାଡ଼ନା ଘଟିଲା। ସେଥିରେ ପ୍ରେରିତମାନଙ୍କ ଛଡ଼ା ଅନ୍ୟ ସମସ୍ତେ ଜିହୁଦା ପ୍ରଦେଶ ସମୀରଣ ଅଞ୍ଚଳ ସମୂହର ଚାରିଆଡ଼େ ଛିନ୍ନ ଭିନ୍ନ ହୋଇଗଲେ। ତ ମୂଳ ବିଷୟ ଦେଖୁଛୁ, ଯଦି ଆପଣ ଭଲରେ ଯିବେ ନାହିଁ, ତାଡ଼ନା ହେଲେ ଆପଣ ଯିବେ। ଆପଣ ଦେଖନ୍ତୁ ଆପଣଙ୍କ ଜିଲ୍ଲାରେ ମଧ୍ୟ ଥରେ ତାଡ଼ନା ହେଇଥିବ, ଯେଉଁଠି ଲୋକମାନେ ଛିନ୍ନ ଭିନ୍ନ ହେଇଗଲେ, କ'ଣ ପାଇଁ? ଆପଣ ଗୋଟିଏ ଜିଲ୍ଲାରେ ରହିକି ଗୀତ ଗାଇଲେ, ଆରାଧନା କଲେ, ଘର ବାନ୍ଧିଲେ, ମିନିଷ୍ଟ୍ରି କଲେ, କିନ୍ତୁ ଆଗକୁ ଯାଇନାହାନ୍ତି। ନ ଯିବାରୁ କ'ଣ ହେଇଛି? ତାଡ଼ନା ଆସିଛି, ତାଡ଼ନା ଆସିଲାରୁ ଛିନ୍ନଛତ୍ର ହେଇଛନ୍ତି, ତାପରେ ଯାଇ ସାକ୍ଷୀ ହେଇଛନ୍ତି। ଦେଖନ୍ତୁ, ଅନେକଙ୍କୁ ତାଡ଼ନା ପରେ ବିଭିନ୍ନ ସ୍ଥାନରେ ମଣ୍ଡଳୀ ସ୍ଥାପନ କରିଛନ୍ତି, ଅନେକ ସ୍ଥାନରେ ସେବା କାର୍ଯ୍ୟ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମକୁ ଯିବାକୁ ତ ପଡ଼ିବ, ଆପଣ ନିରବ ରହିପାରିବେ ନାହିଁ, ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ପବିତ୍ରାତ୍ମାଙ୍କୁ ପାଇଛନ୍ତି, ଆପଣ ତ ଯିବେ। କାହିଁକି? ଯଦି ଯେତେବେଳେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କରୁନାହାନ୍ତି, ସତ୍ୟତା ଜାଣୁନାହାନ୍ତି, ସେ ବିନାଶ ଆଡ଼କୁ ଯାଉଛନ୍ତି। ଆପଣଙ୍କୁ କହିବା ପାଇଁ ପଡ଼ିବ,
ଆଉ ଆପଣ କହିବା ଦ୍ୱାରା ମୂଲ୍ୟ ଆପଣ ଦେବେ, ବିନା ମୂଲ୍ୟରେ ଆପଣ କହିପାରିବେ ନା, ଆପଣ ମୂଲ୍ୟ ଦେବା ପାଇଁ ପଡ଼ିବ। ଲୋକ ଆପଣଙ୍କୁ ଘୃଣିତ କରିବେ, ଲୋକ ଆପଣଙ୍କୁ ନିନ୍ଦା କରିବେ, ଅପମାନ କରିବେ, ଆପଣଙ୍କ ବିରୁଦ୍ଧରେ ନାନା ପ୍ରକାର ଅଭିଯୋଗ ମକଦ୍ଦମା ମଧ୍ୟ ଆପଣଙ୍କ ବିରୁଦ୍ଧରେ ଲାଗିପାରେ, କିନ୍ତୁ ଆପଣ କହିବା ପାଇଁ ପଡ଼ିବ, କାରଣ ଆପଣ ଭୁଲ କାମ କରୁନାହାନ୍ତି, ଆପଣ କୌଣସି ବିଭ୍ରାନ୍ତିକର କଥା କହୁନାହାନ୍ତି, ଆପଣ ଦେଶ ବିରୋଧୀ କଥା କହୁନାହାନ୍ତି, ଆପଣ ଜାତି ବିରୋଧୀ ଧର୍ମ ବିରୋଧୀ କଥା କହୁନାହାନ୍ତି, ଆପଣ ଲୋକମାନଙ୍କୁ ସତ୍ୟତା ଜଣାଉଛନ୍ତି, ସତ୍ୟ ପରମେଶ୍ୱରଙ୍କ ବିଷୟରେ ଜଣାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ କହିବାକୁ ପଡ଼ିବ, ଯିବାକୁ ତ ପଡ଼ିବ। ଆସୁ ଆମେ ଚେଷ୍ଟା କରୁ ପ୍ରଭୁ ଯୀଶୁଙ୍କର ଆଗମନ ପୂର୍ବରୁ ଆମେ କ'ଣ କରିବା ଅଛି, ଆମର ପ୍ରିୟଜନମାନଙ୍କ କତିକୁ, ଆମର ଗ୍ରାମାଞ୍ଚଳକୁ, ଆମର ସହର, ଆମର ବସ୍ତି, ଆମର ଆଖପାଖ ଅଞ୍ଚଳ, ଆମର ପରିଜନ, ଆମେ ଯିବାକୁ ପଡ଼ିବ। ଆମେ ସବୁବେଳେ ଗାଉ ସୁସମାଚାର ନେଇ ପ୍ରତି ଗାଁକୁ ଯିବା, କେବେ ଯିବେ, କେଉଁଠି ଯିବେ, କେଉଁ ଗାଁକୁ ଯାଉନାହାନ୍ତି, ଲୋକମାନେ ଖରା ଛୁଟି ବୁଲିବା ପାଇଁ ଯାଉଛନ୍ତି, କିନ୍ତୁ କୌଣସି ପାଖ ଗାଁକୁ ସୁସମାଚାର ନେଇ ଯାଉନାହାନ୍ତି, ଟୁରିଷ୍ଟ ପ୍ଲେସ୍ ବୁଲିବା ପାଇଁ ଯାଉଛନ୍ତି, ଅନ୍ୟାନ୍ୟ ଗାଁ ବୁଲିବାକୁ ଯାଉଛନ୍ତି, ସେମାନେ ପିକନିକ୍ ମନେଇବା ପାଇଁ ଯାଉଛନ୍ତି, କିନ୍ତୁ ସୁସମାଚାର କହିବାକୁ ଯାଉନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜିର ପିଢ଼ିର ହିସାବ ପ୍ରଭୁ ଆଜିର ପିଢ଼ି ଠାରୁ ନେବେ। ଯଦି ଆମ ସମୟରେ ଲୋକମାନେ ପ୍ରଭୁଙ୍କୁ ଗ୍ରହଣ କରୁନାହାନ୍ତି, ସତ୍ୟତା ଜାଣୁନାହାନ୍ତି, ସେଥିପାଇଁ ଆମେ ଦାୟୀ ଅଟୁ, ଆମେ ଦାୟୀ ଅଟୁ। ଦେଖନ୍ତୁ ଆମର ରାଜ୍ୟରେ, ଆମର ଦେଶରେ ଅନେକ ଗ୍ରାମାଞ୍ଚଳ ଅଛି, ଅନେକ ଜନଜାତି ଅଛି, ସେମାନେ ଏବେ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱରଙ୍କୁ ଜାଣିନାହାନ୍ତି। ସେଇ ଗାଁର ଲୋକମାନେ, ସେଇ ଅଞ୍ଚଳ ଲୋକମାନେ ପ୍ରଭୁଙ୍କୁ ଜାଣିଲେ ଆଉ ସେମାନେ ବାହାରି ଆସିଲେ, କିନ୍ତୁ ଲୋକ ପାଖକୁ ଯାଇନାହାନ୍ତି। ଯଦି ଆପଣ ନିଜ ଲୋକ ପାଖକୁ ଯିବେ ନା, କିଏ ଯିବ? ଚେଷ୍ଟା କରିବା, ଆମକୁ ତ ଯିବାକୁ ପଡ଼ିବ, ଯଦି ଯିବା ନାହିଁ ବିନଷ୍ଟ ହୋଇଯିବେ। ବିଚାର ଦିନରେ ଆପଣ କ'ଣ ବୋଲି କହିବେ, ବିଚାର ଦିନରେ ଆପଣ କ'ଣ ବୋଲି ଜଣେଇବେ? ତେଣୁ ଆଜି ବେଳ ଥାଉଥାଉ, ଆସୁ ପ୍ରାର୍ଥନା ସହିତ ଆମ ଜୀବନକୁ ସଜାଡ଼ିବା, ପୁଣି ଯିବା ପାଇଁ ପ୍ରସ୍ତୁତ ହେବା, ଚକି ବନ୍ଦ କରି ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମମାନଙ୍କ ମଧ୍ୟରେ ଅନେକ ପ୍ରଭୁ ସତ୍ୟତା ଜାଣିଛୁ, ପବିତ୍ରାତ୍ମାଙ୍କୁ ପାଇଛୁ, କିନ୍ତୁ ପ୍ରଭୁ ଆମେ ଅନ୍ୟମାନଙ୍କୁ କହିବା ପାଇଁ ପଶ୍ଚାତ୍ପଦ ହେଉଛୁ। ପ୍ରଭୁ ଆମକୁ ଯିବାକୁ ପଡ଼ିବ, ଏହା ଜାଣିବା ପାଇଁ ସାହାଯ୍ୟ କର। ଆମେ ନିରବ ରହି ନପାରୁ, ଯେଉଁ ସତ୍ୟତା ଆମ ସହିତ ଅଛି, ଯେଉଁ ଉଦ୍ଧାର ଆମେ ଜାଣିଛୁ, ଯେଉଁ ପରିତ୍ରାଣ କଥା ଆମେ ଜାଣିଛୁ, ଆମେ ନିରବ ରହି ନପାରୁ। ପ୍ରଭୁ ଆମମାନଙ୍କୁ କହିବା ପାଇଁ ଶକ୍ତି ଦିଅ, ଦୁଃଖ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଅପମାନ ଆସୁ, ଯେକୌଣସି ପରିସ୍ଥିତିରେ ମଧ୍ୟ ପ୍ରଭୁ ଆପଣଙ୍କ କଥା କହିବା ପାଇଁ ଶକ୍ତି ଜମା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ, ଯୀଶୁଙ୍କ ପ୍ରିୟ ନାମରେ ମାଗିଲି। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟରେ ଆଶୀର୍ବାଦ କରନ୍ତୁ। ଆଗାମୀ ଅଧ୍ୟାୟରେ ପୁଣିଥରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପ୍ରଭୁରେ ଆପଣ ସୁସ୍ଥିର ରୁହନ୍ତୁ ସମସ୍ତଙ୍କୁ।